ରିମା ଏକ ଶ୍ରମିକ ପରିବାରର ଝିଅ ଥିଲା। ସେ ଭଲ ପଢୁଥିଲା ଏବଂ ସବୁବେଳେ ଭାବୁଥିଲା, ମୁଁ ଏକ ଦିନ ମା ବାପାଙ୍କୁ ଗର୍ବିତ କରିଦେବି। କିନ୍ତୁ ଯେତେବେଳେ ତାର ପ୍ରଥମ ପରୀକ୍ଷା ଫଳ ଆସିଲା, ସେ ଫେଲ୍ ହେଲା। ରିମା ନିରାଶ ହେଲା, ନିଜକୁ ଅସଫଳ ଭାବିଲା। ସେ କାନ୍ଦିଲା ଓ ମନେ କଲା, शायद ମୁଁ ପାରିବି ନାହିଁ। ତା ସମୟରେ ତାଙ୍କ ମା ଶାନ୍ତିରେ ଆସି କହିଲେ, ରିମା, ଗଛ ଫଳ ଦେବା ପୂର୍ବରୁ ବାତାସ, ବର୍ଷା, ଝଡ଼ ସହିବାକୁ ପଡ଼େ। ତୁମେ ମଧ୍ୟ ଏହି ପରୀକ୍ଷା ସହିଲେ ତେବେ ଫଳ ଆସିବ। ମା ଙ୍କ ଏହି କଥା ରିମାର ମନକୁ ଛୁଇଁଗଲା। ସେ ଆଉ ହାରିଲା ନାହିଁ। ସେ ପୁଣି ଅଭ୍ୟାସ ଆରମ୍ଭ କଲା। ପ୍ରତିଦିନ ଅଳ୍ପ କିଛି ପଢ଼ିଲା, ଭୁଲ ହେଲେ ଶିଖିଲା, ତଥାପି ଚେଷ୍ଟା ଛାଡ଼ିଲା ନାହିଁ। ପରବର୍ତ୍ତୀ ପରୀକ୍ଷାରେ ଯେତେବେଳେ ଫଳ ଆସିଲା, ସେ ଶ୍ରେଣୀରେ ପ୍ରଥମ ହେଲା। ମା ଙ୍କ ଆଖିରେ ଗର୍ବ ଓ ଆନନ୍ଦ ଭରିଗଲା। ସେ ଦିନ ରିମା ଶିଖିଲା, ବିଫଳତା ହେଉଛି ଶେଷ ନୁହେଁ, ଏହା ଆରମ୍ଭର ଆହ୍ୱାନ। ବିଫଳତା ହେଉଛି ହାର ନୁହେଁ, ସଫଳତା ରାସ୍ତାର ପ୍ରଥମ ପାଠ। ଜିତିବା ମାନେ ଭୁଲ ନ କରିବା ନୁହେଁ, ଭୁଲ ଶିଖି Please ଆଗକୁ like, ବଢ଼ିବା। Share and subscribe.